साहित्य बहिरु गोटे गपटी लेखिବାକୁ ଦେଇଥିଲେ ମୁଁ ଲେଖିଦେଇକି ସମସ୍ତଙ୍କ ସାଙ୍ଗରେ କହିବା ଚାହୁଁଛି। ଗପଟିର ନାଁ ହେଉଛି ଲଭି କୁକୁର। ଦିନେ ଗୋଟିଏ କୁକୁରଟିଏ ପାଟିରେ ଗୋଟିଏ ହାଡ଼ ଧରି ଗାଁ ଆଡ଼କୁ ଥିବା ରାସ୍ତା ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ବାଟ ଚାଲୁଥାଏ। ଗାଁ ଭିତରକୁ ଯିବା ପାଇଁ ଗୋଟିଏ ଝରଣାଟି ପଡ଼େ, କିନ୍ତୁ ଝରଣା ପାରି ହେବା ପାଇଁ କୌଣସି ରାସ୍ତା ନଥାଏ। ସେଥିପାଇଁ ଗାଁ ଲୋକମାନେ ଝରଣା ପାରି ହେବା ପାଇଁ କାଠ ଗଡ଼ାଟିଏ ପକାଇଥାନ୍ତି। କୁକୁର ତା ଉପରେ ଦେଇ ଝରଣା ପାରି ହେଉଥିଲା। ମୁଣ୍ଡ ଉପରେ ଜୋରେ ଖରା। ବହୁତ କଷ୍ଟରେ ସେ ତାର ଘରକୁ ଯାଉଥିଲା। ମୁଣ୍ଡ ଉପରୁ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡୁଥାଏ। କୁକୁରଟି ସେ ପାଣିରେ ନିଜ ଛାଇ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଝରଣାରେ ପାଖରେ ଛାଇ କୁକୁରର ପାଟିରେ ଖଣ୍ଡେ ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ହାଡ଼ କିପରି ଖାଇବ ବୋଲି ଭାବିଲା। ଏହା ପରେ ହଠାତ୍ ସେ ଛାଇକୁ ଦେଖି ଜୋରରେ ଭୋ ଭୋ କରି ଭୋକିବାକୁ ଲାଗିଲା। କିନ୍ତୁ ସେ ଭୁଲି ଯାଇଥିଲା କି ତା ପାଟିରେ ଗୋଟିଏ ହାଡ଼ ଅଛି। ହଠାତ୍ ପାଟିରୁ ହାଡ଼ ଖଣ୍ଡିକା ପାଣିରେ ଖସିଗଲା। ଏହା ଫଳରେ ତାହା ଝରଣା ସୁଅରେ ଭାସିଗଲା। ଲୋଭ କୁକୁର ଛାଇରେ ଦେଖିଥିବା ହାଡ଼ ଲୋଭରେ ଅସଲ ହାଡ଼ ମଧ୍ୟ ହରାଇଲା। ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।